କାନ୍ଦି କାନ୍ଦି ମାର ଗଳା ଶୁଖିଗଲାଣି। ଗୋଟିଏ ଘର କୋଠା ଭିତରୁ ଗେହ୍ଲା ପୁଅର ମିଳିଛି ମୃତ ଶରୀର। ମୋ ପୁଅକୁ ଜୀବନରୁ ମାରିଦେଇଛି କହି କାନ୍ଦୁଛି ମା। ହଁ ଆଜ୍ଞା, ବନ୍ଦ କୋଠରୀରୁ ଯୁବକଙ୍କର ମୃତଦେହ ମିଳିଛି। ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରାଯାଇଥିବା ବେଳେ ଘଟଣାସ୍ଥଳରେ ଟାଉନ୍ ପୋଲିସର ତଦନ୍ତ ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ବାହାଦୁର ବଗିଚା ପଡ଼ାର ଏକ ବନ୍ଦ କୋଠରୀରୁ ମୃତଦେହ ଉଦ୍ଧାର କରିଛି ଟାଉନ୍ ଥାନା ପୋଲିସ। ତେବେ ସୂଚନା ଅନୁଯାୟୀ ବାହାଦୁର ବଗିଚା ପଡ଼ାର ସେବକ କଲୋନୀ ସାହିର ପରମେଶ୍ୱର ନାୟକଙ୍କ ବଡ଼ ପୁଅ ସାଗର ନାୟକ ବିଳମ୍ବିତ ରାତିରେ ଘରୁ ନିଜ ସାଙ୍ଗମାନଙ୍କ ସହ ବାହାରି ଆଉ ଫେରିନଥିଲେ। ପୁଅ ନ ଫେରିବାରୁ ପରିବାର ପକ୍ଷରୁ ଅନେକ ଖୋଜାଖୋଜି କଲାପରେ ମଧ୍ୟ ନ ପାଇବାରୁ ଶେଷରେ ସାହିର ଶେଷ ମୁଣ୍ଡରେ ଥିବା ଏକ ପରିତ୍ୟକ୍ତ ଆବାସ ଗୃହରେ ପୁଅ ସାଗରର ମୃତଦେହ ରହିଥିଲା, ଯାହାକୁ ଦେଖି ପୋଲିସକୁ ଖବର ଦିଆଯାଇଥିଲା। ଆଉ ସେପଟେ ଖବର ପାଇ ଘଟଣାସ୍ଥଳରେ ଟାଉନ୍ ଥାନା ପୋଲିସ ପହଞ୍ଚି ପ୍ରଥମେ ମୃତଦେହ ଉଦ୍ଧାର କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଆଉ ପରିବାର ଲୋକଙ୍କ ଅଭିଯୋଗ ଏହା ଯେ ପୁଅକୁ ହତ୍ୟା କରି ଏଭଳି ମାରିଦେଇଛନ୍ତି। ଏପଟେ ଏଭଳି ଅଭିଯୋଗ ପରେ ପୋଲିସ ପ୍ରାଥମିକ ତଦନ୍ତରୁ ମୃତ ସାଗରଙ୍କ ସାଙ୍ଗ ରାମସାଗର ପଡ଼ାର ଇଲୁ ସରାପଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା, ଯାହାକୁ ନେଇ ଆହୁରି ତଦନ୍ତ କରୁଛି ପୋଲିସ। ଖାଲି ସକାଳୁ ମୁଇଁ 8 ବଜେ ଖାଲି ଦେଖିନି ସାର୍, ସେନୁ ମୁଁ ନେଇ ଦେଖି ନା ପୁଅକୁ ସକାଳୁ 8 ବଜେ 9 ବଜେ ଦେଖିଥିନି, ତାପରେ ମୁଁ ତାକୁ ନେଇ ଦେଖି ନା ମୋର ପୁଅକୁ ମାରିଛ କେତେଟା ପିଲା ହି କରି ଘିଚି ନେଇ କରି ତାକୁ। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। हेलो प्लस टू एग्जामिनेज आईएएस ऑफिसर हेबाक चाहते कि तेबे टीएससी गुरुकुल ले चोग दियंतु। प्लस थ्री टीचिंग सह बाजीराव आईएएस एकेडमी द्वारा कोचिंग पांतु। कॉल 9438782020।